ମାଳମାଳ ଯୋଜନା କାହା ପାଇଁ? ଶଯ୍ୟାଶାୟୀ କଳ୍ପନାଙ୍କୁ ମିଳୁନି ଭତ୍ତା, ଘର ବି ନାହିଁ, ଭଙ୍ଗା କୁଡ଼ିଆରେ କଟୁଛି ଦିନ। ସରକାରୀ ଯୋଜନାର ଏଭଳି ବିକଳ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅନ୍ତର୍ଗତ ପାଉଁସିଆ ପଞ୍ଚାୟତରେ। 8 ବର୍ଷ ତଳେ କଳ୍ପନା ବିନ୍ଧାଣୀ ପକ୍ଷାଘାତର ଶିକାର ହୋଇଥିଲେ ଆଉ ସେବେଠାରୁ ବିଛଣାରେ କଟୁଛି ଜୀବନ। କଳ୍ପନାଙ୍କୁ ଭତ୍ତା ମିଳୁଥିଲେ ବି ଏହାକୁ ଦେଉନାହାନ୍ତି ପଞ୍ଚାୟତ ଅଧିକାରୀ। 8 ମାସ ହେଲାଣି ଭତ୍ତା ପାଇନାହାନ୍ତି ହିତାଧିକାରୀ। ଜଣେ ଶଯ୍ୟାଶାୟୀ ଥିବା ବେଳେ କିଭଳି ଭତ୍ତା ଆଣିବାକୁ ଯିବେ ତାହା ଏବେ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ମୁଁ ସିଆଡ଼େ ଯାଉଥିନି ତାଙ୍କର ଘରକୁ, ପକେଇଦେଲା ମୋତେ, ଘୁରେଇକି ପକେଇଦେଲା। ପଡ଼ିଯିବା ପରେ ଜାଣିପାରିଲିନି, ମୁଁ ଖାଲି ଡାକି ବୁଲୁଛେ, ମୋତେ ଉଠାରେ, ମୋତେ ନେଇଯାରେ, ମରିଗଲି, ଏମିତି ଚିହିଡ଼ୁ ଥାଏ। ଆଉ ପଇସା ପତ୍ର ବି ହାତରେ ନାହିଁ, କଟକ ବି ଯାଇପାରିଲାନି। ଭତ୍ତା ଯେବେରୁ ବିଛଣାରୁ ପଡ଼ିଛେ, ମୋତେ ଗନେ ଯାଇକି ଦେବେ, ଏ ଛୁଟି ବହୁତ ଇଏ କଲା, ହରିଆଣ କଲା। କେତେ ମାସ ହେଲା ଭତ୍ତା ଦେଇନାହାନ୍ତି? 6-7 ମାସ ହେଇଯିବ, ଏବେ ପଡ଼ିଛେ ତ। ସରପଞ୍ଚକୁ କହି କହି କରି ମୁଁ ଥକିଗଲିନି। ସରପଞ୍ଚ କହିବ ଏଇ ମଗଶିର ମାସରେ ଦେବା, ବର୍ଷା ସରିଯାଉ, ମାଘ ମାସ ହଉ, ଏମିତି କହି କହି ଗଡ଼େଇ ଗଡ଼େଇ ଚାଲିଛନ୍ତି। ଆଉ ମୋର ଦେଖବା ବେଳେ 5 କିଲୋ ଚାଉଳ ଆଉ 500 ଟଙ୍କା ଭତ୍ତା, ମୋର ଏଇନେ ଖାଇବାକୁ କୁଳଉନି, ଭତ୍ତା ବି ମିଳୁନି, ମୋର କିଛି ମିଳୁନି, ଏରଙ୍ଗ କହୁଛନ୍ତି ସମସ୍ତେ। ଆଉ କେଦିନ ମୁଁ କେତେ ଦିନ ବଞ୍ଚିବି? ମରିଗଲେ ମୋର ଆଉ କିସଟା ଅଛି? ଗୋଟେ ଘରରେ ଶାନ୍ତିରେ ରହିପାରୁନି, ମୁଁ କାଦୁଅ ଘରଟାରେ ଶୋଉଛେ, ଲୁଗାପଟା ସବୁ କାଦୁଅ ମୋର। ନବୀନ ସରକାରଙ୍କୁ ଅନୁରୋଧ କରୁଛି ମୁଁ, ମୋର 35 କିଲୋ ଚାଉଳ ହଉ ଆଉ ଘରଟା ଟିକେ ହଉ, ବୁଢ଼ୀ ଲୋକ ମୁଁ କେତେ ଦିନ ବଞ୍ଚିବି। କଳ୍ପନାଙ୍କ ପରିବାର ଉପରେ ଦୁଃଖର ପାହାଡ଼। ଦେଖନ୍ତୁ କିଭଳି ଘରେ ରହୁଛନ୍ତି ମାନେ। ସୂର୍ଯ୍ୟ ଉଇଲେ ଖରା ପଡୁଛି ଆଉ ବର୍ଷା ହେଲେ ଏ ଘର ଭିତରେ ପାଣି ଝରୁଛି ଆଉ ଏଭଳି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି 4 ପ୍ରାଣୀ। ଆବାସ ପାଇଁ ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ମାତ୍ର ଘର ଏମାନଙ୍କ ପାଇଁ 7 ସପନ। 15-20 ବର୍ଷ ହେଲାଣି ରହିଲେଣି ଭଙ୍ଗା ଘର, ଘର ଦେବେ ଦେବେ କହୁଛନ୍ତି, ଦେଉନାହାନ୍ତି। ଏ ମାସର ଆସିବ, ଆସୁ ମାସ ଆସିବ, ମାଘ ମାସ ଆସିବ, ଏମିତି ତାଙ୍କ ମାସ ଡେଟ୍ ଗଡ଼ାଇ ଚାଲିଛନ୍ତି। ଜମା ମାନେ ବୁଝୁ ବି ନାହାନ୍ତି ଆମ କଥା। ଆମର ପାଣି ବି ଅସୁବିଧା, ଘର ତ ଘର ନାହିଁନି। ସରକାର କହୁଛନ୍ତି ସମସ୍ତଙ୍କ ମୁଣ୍ଡ ପିଛୁ ଗୋଟେ ଘର ଦେବେ, ଛାତ ଘର ଦେବେ, ଛାତ ଘର ନା କୁଡ଼ିଆ ଘର, କିଛି ବି ଘର ଦେଉନାହାନ୍ତି। ମୋ ଶାଶୁର ଗୋଡ଼ ହାତ ଚାଲୁନାହିଁ ଆଉ ଯାଇପାରୁନାହାନ୍ତି। ଏଇଟା 8-9 ମାସ ହେଇଗଲାନି, ବାରିପଦାରୁ ଆମେ ଘୁରେଇ ଆଣିଛି ଆଉ ବାରିପଦାରୁ ଠିକ୍ ହେଲା ନାହିଁ ଗାଡ଼ି ନେବାକୁ, କି ନେବାକୁ ବି ଯଦି ଚାହୁଁଥିଲି ଆମ ପାଖରେ ପଇସାପତ୍ର ନାହିଁନି। ସେଇଠି ଗଲେ କେମିତି ଚିକିତ୍ସା କରିବା, କ'ଣ କରିବା, କେହି ବୁଝିଲେ ନାହିଁ। ଆଉ ସେଥିପାଇଁ କି ଘରେ ପକେଇଛି ଆଉ ଆମେ ଏବେ କ'ଣ କରିବା? ବୁଢ଼ୀ ତ ଉଠିପାରୁନାହିଁ, ବସିପାରୁନାହିଁ, କି ଭତ୍ତା ବି ଆମେ 8 ମାସ ହେଲା ପାଉନାହିଁ, ଚାଉଳ ବି ତାଙ୍କର ଦେଉନାହାନ୍ତି। ଆମେ କେମିତି ବୁଢ଼ୀକୁ ରଖିବା, କେମିତି ଭଲ କରିବା? ରାଜ୍ୟ ସରକାରଙ୍କ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ। ମାଳମାଳ ଯୋଜନା ତ ହେଉଛି, ମାତ୍ର ପ୍ରକୃତ ହିତାଧିକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।